ସାଙ୍ଗମାନେ ଏଠି ଦେଖିପାରୁଥିବା ପରିସ୍ଥିତି ଏ ଡିବିଏଲ୍ କମ୍ପାନୀ ଆସିଲା କାମ କଲା କାମ କରିକି ପଳେଇଗଲା। ଏଠି ଜନସାଧାରଣ ମାନେ ବର୍ଷା ହେଲା ବେଳକୁ ଏଠି ହଇରାଣର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ବ୍ରିଜ୍ ତଳେ ଆଣ୍ଠୁଏ ଆଣ୍ଠୁଏ ପାଣି, ବ୍ରିଜ୍ ତଳେ ଏଠି ଦେଖନ୍ତୁ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଉ ଏଠିକାର ଯେଉଁ ହେଉଛି ବାସିନ୍ଦା ଏ ତ ସେମାନେ ତ ଜାଣିଛନ୍ତି ଯେ ଏଠି ପାଣି କେତେ ହେଉଛି କ'ଣ କରୁଛି। ପାଣି ଅଧିକ ହେଲା ବେଳକୁ ସେମାନେ ଆସୁନାହାନ୍ତି ଏପଟରେ, ଅଲଗା ଗୋଟେ ରାସ୍ତା ଅଛି ଆମର। ଦେଖନ୍ତୁ ଏଠି କେତେ ମାତ୍ରାରେ ପାଣି, ଯେଉଁମାନେ ବାହାରୁ ଆସୁଛନ୍ତି ଜାଣିପାରୁନାହାନ୍ତି, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଉଛନ୍ତି। ଏତେ ମାତ୍ରାରେ ତ ପାଣି ତ ଅଟୋମେଟିକ୍ ଗାଡ଼ି ତ ଷ୍ଟାର୍ଟ ବନ୍ଦ ହେବ, ବନ୍ଦ ହେଲା ପରେ ବାସ୍ ତାଙ୍କ ଇଞ୍ଜିନ୍କି ପାଣି ପଶିଯାଉଛି, ଯେ ଫଳରେ ହଇରାଣ ହେଉଛନ୍ତି। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଗୋଟେ ଦୃଶ୍ୟ, ଏ ଭାଇ ଜଣକ ଆସୁଥିଲେ ତାଙ୍କର ହେଉଛି ଷ୍ଟାର୍ଟ ବନ୍ଦ ହେଇଗଲା। ଆଉ ଦେଖନ୍ତୁ ଏଠି ପ୍ରଶାସନର ମାନେ ଏଠି ପ୍ରଶାସନ ଏଠି ଶୋଇପଡ଼ିଛି, ତାର ବି ନିଦ ଭାଙ୍ଗୁନି। ଆଉ ପାଣି ନିଷ୍କାସନ କମ୍ ସେ କମ୍ ତ ଯଦି ହେଉଛି ଡିବିଏଲ୍ କମ୍ପାନୀ କରିଦିଅନ୍ତା ତାହେଲେ ଏଠି ପାଣି ବି ହୁଅନ୍ତାନି, ଆଉ ଜନସାଧାରଣ ଆରାମସେ ସୁରକ୍ଷିତରେ ଯିବା ଆସିବା କରନ୍ତେ। ପାଣିଟା ଆସୁଛି ଆକ୍ଚୁଆଲି ସେ ଯେଉଁ ଟ୍ରେନ୍ ଲାଇନ୍ ସେପଟରୁ ପାଣି ଆସୁଛି। ଏଇ ସିଧାର ଏଇ ଯେଉଁ ଦେଖାହେଉଛି ଆପଣମାନେ ଦେଖିପାରୁଥିବେ ଗୋଟେ ଖୁଣ୍ଟ ଭଳିଆ ଦେଖାହେଉଛି, ସେଇ ସିଧାରେ ଗୋଟେ ନାଳ ଯଦି ଫାଡ଼ି ଦିଅନ୍ତା, ନାଳ ଯଦି ଗୋଟେ ହେଉଛି ନିଷ୍କାସନ କରିଦିଅନ୍ତା, ସେ ନିଷ୍କାସନ ପାଣି ସେଇ ନାଳରେ ହିଁ ନିଷ୍କାସନ ହେଇଯାନ୍ତା, ପାଣି ବି ୟା ଦୂରକୁ ଆସନ୍ତା ନାହିଁ। କିନ୍ତୁ ଏଠି କାହାରି ନିଦ ଭାଙ୍ଗୁ ନାହିଁ, ଏଠି ସମସ୍ତେ ହଇରାଣ ହେଉଛନ୍ତି। ସିଏ ଆଇଲା କାମ କଲା ପଇସା ନେଇକି ପଳେଇଗଲା, କିନ୍ତୁ ଏଠି ଜନସାଧାରଣ ହଇରାଣ ହେଉଛନ୍ତି। ଦେଖନ୍ତୁ ନା ପ୍ରଶାସନର ନିଦ